पार्सल ये रोज टिके केते पार्सल को खाइ के से कुछ पनीर चौपटी कदम राइस कॉन्वर्स ना ना राइस खाइ दो टिके जाऊ ना एड खाइ से जो खिचड़ी वीडियो देखि कोडा डाल फ्राई डाल फ्राई ଗୋଟେ ବାଲ୍ଟି ଏଡା ଗୋଟେ ବାଲ୍ଟି ଛୋଟ ଏଡା ନୟାଗଡ଼ ଆସିଛନ୍ତି ଆଉ ଖୋଜୁଛନ୍ତି ଭଲ ଖାଇବା କେଉଁଠି ତ ଚାଲନ୍ତୁ ସାଙ୍ଗମାନେ ଖାଇଯିବା ଆମେ ଭିତରକୁ ଆଉ କେଉଁଠି ଅଛି ସେ ହୋଟେଲ ନା ଅଟୋନୋମସ୍ କଲେଜ ସାମ୍ନା ନୟାଗଡ଼ ଚାଲନ୍ତୁ ଆମେ ଧୀରେ ଧୀରେ ଯିବା ଭିତରକୁ ଆଉ କ'ଣ ରହିଛି ଖାଦ୍ୟ କିପରି ରହିଛି ଓଡ଼ିଶୀ ଥାଳି ମଧ୍ୟ ରହିଛି ଆଉ ଭିତରକୁ ଗଲେ କେମିତି କେମିତି କ'ଣ ଆଚାର ବ୍ୟବହାର ରହିଛି ଜଲ୍ଦି ଜଲ୍ଦି କମ୍ ଉପରକୁ ଆମେ ଯିବା ତାପରେ ଦେଖିବାକୁ ଆସୁ ଆସୁ କାଫେ ସାମ୍ନାରେ ଓଡ଼ିଶୀ ଥାଳିରେ ଗୋଟେ ବଡ଼ ଲୋଗୋ ମିଳିଯିବ ଆଉ ଇଏ ଦେଖୁଛନ୍ତି ସେଇ ତା ସାମ୍ନାର ଦୃଶ୍ୟ ଭିତର ପରିସର ବହୁତ ସୁନ୍ଦର ଏଇଟା ସୁଟ୍ କରିଦେଉଛି ଏଠି ଚର୍ଚ୍ଚା କରିବା ପାଇଁ କ'ଣ ପାମ୍ପଡ଼ ସାଲାଡ଼ ଦେଇ ପଳେଇଲି ସାଲାଡ଼ ପାମ୍ପଡ଼ ବସିକି ଏଠି ଖାଉଛି ସେ ଖାଇବା ପାଇଁ ଅର୍ଡ଼ର ନେଇଯାଇଛନ୍ତି ସାଧାରଣତଃ ଏ ରୂପା ଥାଳିରେ କ'ଣ ଆଣିଛି ଗୋଟେ ଭାବିକି ପୁରା ଆଶ୍ଚର୍ଯ୍ୟ ହେଇଗଲା ସାଙ୍ଗଟା କ'ଣ ଏ ଭିତରେ ରହିଛି ସେ ଭିତରକୁ ଗୋଟେ ଗୋଟେ କରି ଖୋଲି ବୋଧେ କ'ଣ ଲାଲ ଲାଲ ଦେଖ ସସ୍ଟା ଇଏ ରହିଲା କ'ଣ ଇଏ ରହିଲା ଚିଲିଟା ଆଉ ଇଏ କ'ଣ ପାଣି କି କ'ଣ ଜାଣି ହେଉନି କିଛି ଜିନିଷଟା ଖାଇବା ପାଇଁ ଜିନିଷ ଦେଖିବା ପାଇଁ ଭଲ ଲାଗେ କିନ୍ତୁ ଖାଇବା ପାଇଁ କେତେ ଟେଷ୍ଟ ଲାଗିବ ଖାଇଲା ଆଉ ତାକୁ ତ ସାଙ୍ଗମାନେ ଆପଣ ଜାଣିଥିବେ ଇଏ ହେଉଛି ଆମେରିକାନ୍ କର୍ନ ଭାରି ବଢ଼ିଆ ଲାଗେ ଭାରି ମଜାଦାର ଟେଷ୍ଟି ଦେଇଥିଲା ଖାଇବା ପୂର୍ବରୁ ଏଇ ଜିନିଷଟା ଦେଇଥିଲେ ଆମେ ଖାଇବା ପରେ ପୁରା ସବୁ ଖାଦ୍ୟ ଆସିଗଲା ଆମେ ତାଙ୍କଟା କ'ଣ ସିରିଜ୍ आइटम से इंडिया स्पेशल କ'ଣ ନା की चिकन ଇଏ କ'ଣ ଥିଲା ନା କଟିର ପନିର ନା କ'ଣ ଏମିତି ଗୋଟେ ନାଁ ଥିଲା ଆଉ ୟା ସାଙ୍ଗରେ ସେ ଆମେରିକାନ୍ କର୍ନ ଡାଲ ଚିକେନ୍ ରାଇସ୍ ବଢ଼ିଆ ବଢ଼ିଆ ଖାଦ୍ୟ ଏ ବାଲ୍ଟିଟା ଉପରେ ଦେଇକି ଆଣିକି ଦେଇଛନ୍ତି ପୁରା ବାଲ୍ଟି ଆଣି ଦେଇଛନ୍ତି ଡାଲି ତ ଚିକେନ୍ ନନ୍ଷ୍ଟପ୍ ଖାଇ ଚାଲିଛି ଇଏ ତା ପାଇଁ ଚିକେନ୍ ମୁଁ ସାଧାରେ ଖାଇ ଚାଲିଛି ତ ଖାଇବା ବହୁତ ଟେଷ୍ଟି ଥିଲା ଏଇଠି ଆଉ ଏଇ ଜାଗାରେ ନନ୍ଷ୍ଟପ୍ ଆଖି ପତା ତଳ ପକାଉନି ସେ ଗୋଟେ ନଜର ଖାଲି ଖାଇବା ଥାଳି ଉପରେ ରାଧି କ'ଣ ବାଲ୍ଟିଟାରେ କ'ଣ ଫୁଲ୍ ଦେବେ କି ଡାଲି ଡାଲ ଫ୍ରାଏ ଗୋଟେ ବାଲ୍ଟି ଏଡ଼ା ଗୋଟେ ବାଲ୍ଟି ଛୋଟ ଏଡ଼ା ଏସି ଗୋଟେ ଧରିଲେ ଏ ଖେଳଟା ରହିଥା ପଛେ ଦେଖିବେ ପଛେ ଖେଳିବା ଛକି ସମୟ ଖେଳେ ଧୀରେ ଧୀରେ ତଣ୍ଟେ ଲାଗିବ ହଁ ହଁ ପିସ୍ ଚାଲେ ପିସ୍ ପିଇବୁ କାହିଁକି କହୁଛୁ ତାହେଲେ କୁଆଡ଼େ ଯିବା ଖାଇସାରିଲା ପରେ ପାଗ ପଲ୍ଲୀ नो चांस ये रोज टिके केते पार्सल को खाइ के से कुछ पनीर चौपटी कदम राइस कॉन्वर्स ना ना राइस खाइ दो टिके जाऊ ना एड खाइ से ସତ୍କାର ଭଲ ସତ୍କାର ଭଲ ସବୁ ଖାଇବା ଠିକ୍ ଅଛି ମୋତେ ପଚାରୁଛି ନାଇଁ I will be definitely come with my again. ଜାଗାଟା କିନ୍ତୁ ବ୍ୟବହାର ବଢ଼ିଆ ଖାଇବା କେମିତି ଅଛି टेस्ट ଭଲ ଅଛି ନୟାଗଡ଼ରେ ବଢ଼ିଆ ଟେଷ୍ଟ ଅଛି
ରେଷ୍ଟୁରାଣ୍ଟ ଯଦି ଆପଣ ଚାହୁଁଛନ୍ତି କି ରେଷ୍ଟୁରାଣ୍ଟ ଏଇଟା ନାଁଟା କ'ଣ? ଡିଲିସିୟସ୍ ଓ ଡେଲିସିୟସ୍ ଡେଲିସିୟସ୍ ନୟାଗଡ଼ ଜାଗାଟା ବଢ଼ିଆ। କ'ଣଟା ଆଜି ମଉଥିଲୁ ଏଇଟା? ମସଲା କୋବି ମସଲା କୋବି ପିଜା ପିଉନି ଏଇଟା। ଡେଲିସିୟସ୍ କ୍ୟାଫେ ଅଟୋନମସ୍ କଲେଜ ସାମ୍ନାରେ ଜବରଦସ୍ତ ଜାଗାଟା। ଖାଇବା ବି ମସ୍ତ ହେଉଛି, ବ୍ୟବହାର ବି ତାଙ୍କର ବହୁତ ବଢ଼ିଆ। ଖାଇବାରୁ ସୌଦ ଚିକେନ୍ ଆରେ ଆଉ ଦେଲେ ଖାଇବି ପେଟଣା ଏଇଟା କ'ଣ? ଚିକେନ୍ କଙ୍ଗାଳି ଆଉ ବାଲ୍ଟିଟା ଏଇଟା ଆମେ ଖାଇସାରିଲା ପରେ ଏଇଟା ଖେଳିକି ଯିବା ଭାରି ନା ପୂର୍ବରୁ ଖେଳି ଯିବା ପାଇଁ ଦେଉଛନ୍ତି? ୱେଟ୍ କରାଉଛନ୍ତି ବୋଧେ ଏଇଟା ଖେଳିବା ପାଇଁ। ତମେ ହୋଟେଲକୁ ଆସିବ ନା ରେଷ୍ଟୁରାଣ୍ଟ ଆସିଲା ମାନେ ସେମାନେ କ'ଣ କରନ୍ତି ଖାଇବା ଟିକେ ଲେଟ୍ରେ ଦିଅନ୍ତି ବନେଇବା ଦେବେ ଛକିଶ ଜଣ ଖେଳିବା। ତ ତମେ ବସିକି ବୋର୍ ହେଉଥିବ ତମେ ବେକାର ଏଠି ବସିବି ଏତେ ସମୟ ଲାଗୁଛି ଖାଇବା ପାଇଁ ଦଉନାହାନ୍ତି ଚାରିଟା ଉଠିକି ପଳା। ତ ସେଇଥିପାଇଁ ମାଇଣ୍ଡକି ଟିକେ ଇଏ କରିବା ପାଇଁ ରିଲାକ୍ସ କରିବା ପାଇଁ ଏଠି ସେ ମୋଟି ଇଏ କରିଦିଅନ୍ତି ଛକିଶ ଦିନ ଛବିଶ ମିନିଟ୍ ବାଲ୍ଟିଟା ଦିମାଗକୁ ମାନିବାକୁ ପଡ଼ିବ। ତ ବାଲ୍ଟିଟା ଡାଲି ଖାଇଦେଲୁ ନା ସବୁ? ହଁ ଏଇ ବାଲ୍ଟିଟେ ଡାଲି ଖାଇବ ଆଉ ଦୁଇ ବାଲ୍ଟି ପିଟେଇ କ'ଣ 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 ଭିଡ଼ିଓ ବନାଏ କେଉଁ କେଉଁ ଭିଡ଼ିଓ କେଉଁ ଭିଡ଼ିଓ? ଖାଇବା ଭିଡ଼ିଓ ଚିକେନ୍ ଓ ସେ ସବୁ ଖାଲି ଚିକେନ୍ ଖାଉଥିବ ଖାଲି। ଆସିଲାଠୁ ଖାଲି ଖାଇ ଚାଲିଛି ପିଇ ଚାଲିଛି ମାନେ ଗୋଟେ 3 ଜଣଙ୍କର ଖାଇବା ଏକଲା ଖାଇସାରିଲାଣି। ଏଇଠି ଆସି ପଚାରିଲୁ ଓଡ଼ିଶୀ ଖାଇବା କ'ଣ ସବୁ ମିଳୁଛି, ସେ ଗୋଟି ଗୋଟି କରି ସବୁ ଆଇଟମ୍ କହିଲେ। ଆପଣମାନଙ୍କୁ ଭଲ ଲାଗିବ ଖାଇବା। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ଟା କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।